बार पारिश्रमिक मनरेगा योजना ने काम करी की मिलबान नहीं टंका केंता पुसबे परिवार चिंता ने मांडिया पदर गाँ श्रमिक बलांगीर जिला लुईसिंघा ब्लॉक हीरापुर पंचायत रो मांडिया पदर गाँ ई गाँ ने मनरेगा योजना थी पोखरी खोला काम हेइथिला किंतु काम सरबार तीन बच्चर हेइ जाइथिले भी एबे तो श्रमिक मान को टंका नै मिलबार जहाके नै कि श्रमिक मानकर मने असंतोष देखबाके मिलिछे आमे काम करि कि टंका नै पाइबार किंतु काम नै कोला लोकंकर खाते टंका पडुछे बोली कहि जों श्रमिक माने हला एना मोर छुआ कुटु न माट बुइ जुइ थाने पैसा नै पाइबार बेले गिदान आमर चेयरमैन सबे बिटा देखि गुरि दाम पैसा नै पडबा उना लोकर खाता रे केना पैसा पडुछे ए मुडा रे माट बुइ थिनु पैसा पाइ जों आरो पधा नै पाइबा ताली ବେଲେ ନି ବୁହିଲା ଲୋକ ନାଁରେ ବି ପଡ଼ିଛେ ଆରୁ ଆମେ ବୁହି କରି ବି ଆମର୍ ତୁ ଅଧା ଅଧା ନେଇ ପଡ଼ବା ତାଲି ଅଧା ଅଧା ପାଇଛୁଁ ଆରୁ ଗଭର୍ଣ୍ଣମେଣ୍ଟ ବି ଅଫିସର୍ମାନେ ବି ଧ୍ୟାନ ନେଇ ଦେବାର ଲେବର୍କୁ ବହୁତ ଦୁଃଖର କଥା ଆଜ୍ଞା ଯେ ପଞ୍ଚାୟତରେ ଯେନ୍ ଲୋକ କାମ କରୁଛେ ତାକେ ପଇସା ନାଇଁ ପଡ଼ବାର୍ ଆଉ ଯେ କାମ ନାଇଁ କର୍ବାର୍ ତାର୍ ନକଲି ନାଁ ଗାଁ ଦେଇକିରି ସେମାନେ ପଇସା ଉଠେଇକିରି ବାଟ ମାରଣା କରୁଛନ୍ ତ ଏଥିରେ ସରପଞ୍ଚ ଦାୟୀ ଇଓ GPO ଅଫିସ ଷ୍ଟାଫ ଇନଭଲ୍ଭ ଅଛନ୍ ବୋଲି ସବୁ ଜିନିଷ ହେଇପାରୁଛି ଏଥିରେ ସିଷ୍ଟମ ଇନଭଲ୍ଭ ନାଇଁ ହେଲେ ଏତେ ଘଟାଲା ନାଇଁ ହୁଏ ଏବେ ଟିକେ ଏଇ ଦୃଶ୍ୟ ଉପରେ ନଜର ପକଉନ୍ ଗାଁରେ କେନାଲ କାମ ବି ହେଇଛି କିନ୍ତୁ ଇନ ଟଙ୍କା ବି ଏବେ ତକ ଶ୍ରମିକ ମାନେ ନେଇ ପାଇବା ଦୁଃଖେ କଷ୍ଟେ ପରିବାର ଚଲୁଥିବାର କହିଛନ୍ କାମେ ନିୟୋଜିତ ଥିବାର ଶ୍ରମିକ ମାନେ ସିଆଡ଼େ ଘଟଣା ବାବଦରେ ମତେ କେନ୍ସି ଅଭିଯୋଗ ନାଇଁ ଆସି ଆପଣଙ୍କ ନୁ ଜାଣିବାକେ ପାଇଲି ତଦନ୍ତ କରାଯିବା ବୋଲି କହିଛନ୍ ଲୁଇସିଙ୍ଗା ବିଡିଓ ରାମଚନ୍ଦ୍ର ଖାଡ଼ିଆ କାମ କରିଛୁ ଆମେ ପାଇବାର ନି ପଇସା ପତର ଆରୁ ଆମର ଥି ନି ପଡି କରି ଦୁସରା ଲୋକର ଥି ପଡିଛନ୍ ଆମେ କେନ୍ତା କରି ଚଲମୁ ଖାଇମୁ ଆମକୁ ଆଖି ଦେଖମୁ ବେଲେ ଗଲେ ଦେଖା ନି ଦେବା ରୋଡ ଫୋଡ ପାନ କାନ କେତେ ଅସୁବିଧା ଗରିବ ଦେଖିଲୁ କାଁ କରବାର ଲାଗି ଆମର ଉପରେ ଠିଆ ହେଇଛନ୍ ଦୁସରା ଲୋକର ଖାତା ମାନଙ୍କୁ ପଡିଛି ଯେ ଆମର ମୁଡିଆ ପତର ଜେନ ଜେନ ଲୋକ କାମ ନି କରି ସେ ଲୋକ ମାନଙ୍କର ନାଁରେ ପଇସା ପଡିଯାଉଛି ତମଟା ବୋଲୁଛନ୍ ପଡ଼ବା ପଡ଼ବା କେଭେ ନି ପଡ଼ବା ଇ ଲୋକ ମାନେ କାଣ କରୁଛନ୍ ସରକାରର ସୁବିଧା ସବୁ ହେବା ବୋଲିକରି କହି ଦେଉଛନ୍ ଇ ଆମର ଲେବର ମାନଙ୍କୁ କେଭେ ସେ ସୁବିଧା ନି କରିପାରୁଛନ୍ ଯେତେ ଗୁଣ୍ଡା କାମ ଚାଲିଛି ତାର ଉପରେ ତ ଆମେ କିଛି କମ୍ପ୍ଲେନ୍ ବର୍ତ୍ତମାନ ପାଇନୁ କିଏ ପଇସା ପାଇଲି କି ନାଇଁ ପାଇଲି ସେ ବିଷୟରେ ଆମେ ଜାଣିନୁ କେହି ଆସି କହିନାହାନ୍ତି ଯଦି ଆପଣମାନେ କହୁଛନ୍ତି ତାହେଲେ ଆମେ ଫାଇଲ୍ ମଗେଇକି ତାକୁ ଇନକ୍ୱାରି କରିବୁ ଆଉ ଗହଲିର ଗରିବ ଲୋକେ କେନ୍ତା ରୋଜଗାର ପାଇବେ ସେଥିଲାଗି ସରକାରଙ୍କର ମନରେଗା ଯୋଜନା କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଲାଗି କାମ ସରିଲା ପରେ ବି ଶ୍ରମିକମାନେ ତାଙ୍କର ପାରିଶ୍ରମିକ ନେଇ ପାଇପାରବା କେବେ ଏହି ଶ୍ରମିକମାନଙ୍କୁ ତାଙ୍କ ଟଙ୍କା ମିଳିବା ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଘାନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।